ବିସ୍ଥାପିତଙ୍କ ଦୁଃଖ, ବିସ୍ଥାପନ ବେଳେ ପୁଳା ପୁଳା ପ୍ରତିଶ୍ରୁତି, ବିସ୍ଥାପନ ହେବା ପରେ ଅବହେଳିତ, କଥା ଦେଇ ଭୁଲିଗଲେ ସରକାର, ଭୁଲିଗଲା ପ୍ରଶାସନ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମଣ୍ଡୁରିପେଡ଼ା ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନଝରି ଗାଁ କଥା। ଏହି ଗାଁରେ 40 ପରିବାର ବସବାସ କରୁଛନ୍ତି। ରେଙ୍ଗାଲି ଜଳଭଣ୍ଡାର ପାଇଁ 40 ବର୍ଷ ତଳେ ଏମାନେ ବିସ୍ଥାପିତ ହୋଇଥିଲେ, ହରାଇଥିଲେ ଭିଟାମାଟି, ହରାଇଥିଲେ ଜୀବିକା। ଏହି 40 ପରିବାରକୁ ଅର୍ଜୁନଝରି ଗାଁରେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। ମାତ୍ର ଆଜି ଯାଏଁ ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଆଜକୁ ପ୍ରାୟ 42 ବର୍ଷ ହେଲା ନା ଏଠିକି ବୁଢ଼ିଆ ଆସିକି ଏଠି ଥଇଥାନ ସରକାର କରିଦେଲେ। ତାପରେ 42 ବର୍ଷ ଭିତରେ ଏଠି କିଛି ସରକାର ଅନୁଦାନ ମିଳିନି କିମ୍ବା ଇନ୍ଦିରାସ ଘର ମିଳିନି। ବନ୍ଧ ପୋଖରୀ ତ ଛାଡ଼ିଦିଅ, ସ୍କୁଲ ଘର ବି ଖଣ୍ଡେ ନାହିଁ, କୌଣସି ସୁବିଧା ଆମ ପାଖରେ ବି କିଛି ନାହିଁ। ଆଜ୍ଞା, ଆମର ପାଣି ଫାଣି ସୁବିଧା କିଛି ନାହିଁ। ତାପରେ ତିନି ତିନିଟା ନଳକୂପ ବି ଅଛି, ଆଉ ଭଙ୍ଗା ଗୋଟେ ଗୋଲେଇ କୂଅ ଅଛି, ସେଇଠୁ ପାଣି ବି ପାଉନୁ। ଆଉ ନଳକୂପ ତିନିଟା ଅଛି, ସେ ଗୁଳିଆ ପାଣି ଗୁଡ଼ାକ ବାହାରୁଛି। ଆଉ ଯାଇକିରି ବହୁତ ବାଟ 2-3 କିଲୋମିଟର ହେବ ଗୋଟେ ନଦୀ ଅଛି, ସେ ନଦୀରୁ ସମକରିରୁ ଆମେ ପାଣି ଆଣିକି ଖାଉଛୁ। ଆଉ ଆଜି ଯାଏଁ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ପାନୀୟ ଜଳ ସମସ୍ୟା ଆରମ୍ଭରୁ ଲାଗି ରହିଛି। ଗାଁର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି କି କାହାରିକୁ ଘର ମିଳୁନି। ଗାଁରେ 2 ନଳକୂପ ଥିବାବେଳେ ଏଥିରୁ ଗୋଟିଏ ଅଚଳ, ଗୋଟିଏରୁ ଗୋଳିଆ ପାଣି ବାହାରୁଥିଲା ବେଳେ ବାଧ୍ୟ ହୋଇ ଗୋଟିଏ ନଳକୂପ ଭରସାରେ ବଞ୍ଚିଛନ୍ତି ଗ୍ରାମବାସୀ। ଏପରିକି ଜଳ ସଙ୍କଟ ଦେଖାଦେଲେ ଗ୍ରାମବାସୀ ଗାଁ ମୁଣ୍ଡରେ ଥିବା ଭଙ୍ଗା କୂଅରୁ ପାଣି ଆଣିଥାନ୍ତି। ଅନେକ ସମୟରେ ଗାଁ ଲୋକେ 2 କିଲୋମିଟର ଦୂରରେ ଥିବା ସମାକୋଇ ନଦୀକୁ ଗାଧୋଇବା ପାଇଁ ଯାଇଥାନ୍ତି। ଆସନ୍ତି, କିନ୍ତୁ ସମସ୍ତଙ୍କର ଆମେ କହିଲା ପରେ ସମସ୍ତେ କହନ୍ତି ହଁ ସବୁ କରିଦେବୁ, ସବୁ କରିଦେବୁ, କିନ୍ତୁ କିଛି ବି ଏପର୍ଯ୍ୟନ୍ତ କିଛି ସୁବିଧା ନାହିଁ, କି କେହି ତ ପଚାରିବାର ନାହିଁ। ଖାଲି ଇଲେକ୍ସନ୍ ଟାଇମ୍ରେ ସମସ୍ତେ ହଁ କରିଦେବେ। ହଁ, ଯିଏ ଆସୁଛି କୁହାଯାଉଛି ନା, ଏମ୍ଏଲ୍କେ ବି ଜଣାଯାଉଛି, କେହି ଶୁଣୁନା, ହଁ ହଁ କରିଦେ, କେହି ଶୁଣୁନା ଆମ କଥା। ଆଉ ବିସ୍ଥାପନ ଯୋଗୁଁ ହରାଇଥିଲେ ଭିଟାମାଟି ଓ ଜୀବିକା, ମାତ୍ର ଆଜି ଯାଏ ଥଇଥାନ କରାଯାଇନି। କେବେ ପହଞ୍ଚିବ ଗ୍ରାମବାସୀଙ୍କୁ ମୌଳିକ ସୁବିଧା, କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏହି ବିସ୍ଥାପିତ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଙ୍ଗାଲି ବୁଡ଼ି ଅଞ୍ଚଳର ବିସ୍ଥାପିତ ହେବାର 40 ବର୍ଷ ପରେ ମଧ୍ୟ ବିସ୍ଥାପିତ କରାଗଲା, କିନ୍ତୁ ବିସ୍ଥାପିତ ପରେ ସେଇ ଗାଁକୁ ସରକାର ଥରଟି ବି ଅନେଇ ଦେଖିନାହାନ୍ତି, ଅବହେଳିତ ଭାବରେ ଅଛନ୍ତି। ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନି। ଦେଖିବା ସରକାରଙ୍କର ମୌଳିକ ସୁବିଧା କେବେ ତାଙ୍କ ପାଖରେ ପହଞ୍ଚି ପାରୁଛି। ପାଲଲହଡ଼ାର ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।